ତ ଗଛ ଯଦି ଲଗେଇ ପାରିବେନି, ଗଛ ହାଣନ୍ତୁନି। ତ thank you. ତ ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ଆଜି ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି। ସେ ତାହା ହେଉଛି ପ୍ରକୃତିର ଏକ ମାନେ କିଛି ଅଂଶ, ମାନେ ଫୁଲ। ମାନେ ଫୁଲ ତ ଅନେକ ପ୍ରକାର ଜାଣିଥିବ, ଗୋଲାପ ଫୁଲ, କଇଁ ଫୁଲ, ପଦ୍ମ ଫୁଲ, ଅନେକ ଅନେକ ପ୍ରକାର ଏମିତି ଫୁଲ ଅଛି। ତ ସେଇ ମଧ୍ୟରୁ ମୁଁ ସେ ଫୁଲ ଗୁଡ଼ାକର ନାଁ ମଧ୍ୟ ଜାଣିନି। ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ଜାଣିଛନ୍ତି ତାହେଲେ ସେ ଫୁଲର ନାଁ କ'ଣ ମୋତେ ଜଣେଇବେ। ସୋ thank you. ମୁଁ ଏବେ ଆପଣମାନଙ୍କୁ ସେ ଫୁଲକୁ ଦେଖେଇବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଫୁଲ। ଏହା କି ଫୁଲ ଆପଣମାନେ ଜାଣିଛନ୍ତି କି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏଇଟା କି ଫୁଲ। ତ ଏମିତିକା ଫୁଲ ମୁଁ ମାନେ ଏଇଟା ବହୁତ ଛୋଟ। ଏମିତି ଅନେକ ପ୍ରକାର ଫୁଲ ଅଛି, ସବୁର ତ ନାଁ ଜାଣିନି, କିନ୍ତୁ ମୁଁ ଯାହା ଦେଖାଉଛି ସେ ଫୁଲର ନାଁ ଜାଣିନି। ତ ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଉ କିଛି ଫୁଲ ମଧ୍ୟ ଦେଖେଇବାକୁ ଚାହୁଁଛି। ଏଇଟା ଛିଣ୍ଡାଉଛି ମୁଁ। ତ ଏଇଟା କି ଫୁଲ ଜାଣିଛନ୍ତି କି ଆପଣ? ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏଇଟା କି ଫୁଲ। ଆଉ ଦେଖିପାରୁଥିବେ, ହଳଦିଆ ହେଇଛି, ପୁରା ମସ୍ତ ହେଇଛି। ତ ଦେଖିବାକୁ ଭଲ ଲାଗୁଛି। ତ ଏଇଟା କି ଫୁଲ ଆପଣମାନେ ନିଶ୍ଚୟ ଜଣାନ୍ତୁ। Show thank you. ଆପଣମାନେ ଦେଖିପାରୁଥିବେ, ଏଇଟା ପ୍ରାୟତଃ ଆମ ଓଡ଼ିଶାରେ କାଟିକି ମାନେ ବାହାରର ବାରଣ୍ଡା ଝାଡ଼ୁ କରିବା ସମୟରେ ଏଗୁଡ଼ାକ ୟୁଜ୍ କରାଯାଏ। ଏଇଟାକୁ ଝାଟି କୁହାଯାଏ ଆମ ଭାଷାରେ। ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଏଇଟା ହେଉଛି ଝାଟି। ତ ଏଇଟାକୁ କାଟିକି ଶୁଖାଯାଏ ଆଉ ଏ ପତ୍ର ଗୁଡ଼ାକ ଛଡ଼ାଯାଏ। ତ ଆର ସେ ଏତା ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ସେଥିପାଇଁ ଏଗୁଡ଼ାକରେ ଝାଡ଼ୁ କରିବା ପାଇଁ ବ୍ୟବହାର କରାଯାଏ। ତ ଏଇ ଏଗୁଡ଼ାକରେ ଝାଡ଼ୁ କଲେ ନା ପୁରା ଚିକଣ ହୋଇଯାଏ। ତ ମାଡ଼ ମାରିଲେ ବି ବହୁତ କାଟିଥାଏ। ତ କାହାକୁ କେବେ ଏଗୁଡ଼ାକରେ अगदिया ମାଡ଼ ମାରନ୍ତୁନି। ତ ସୋ thank you. ତ ଆକାଶ ସହିତ ଦେଖିପାରୁଥିବେ, ନଡ଼ିଆ ଗଛ ଗୁଡ଼ାକ ମଧ୍ୟ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଆମ ଦୁନିଆ ଏତେ ସୁନ୍ଦର ଯେ ଆମେ କଳ୍ପନା କରିପାରିବାନି। ସେଥିପାଇଁ ଦୁନିଆକୁ ଆହୁରି ସୁନ୍ଦର କରିବାକୁ ହେଲେ ଆମର ଗଛ ଲତା, ପଶୁ ପକ୍ଷୀ ଏମାନଙ୍କୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିବା। ସୋ thank you. ଭିଡ଼ିଓକୁ ଯଦି ଦେଖିଛନ୍ତି, ସୋ thank you. ଏଇ ଫୁଲ ମଧ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଛି। ତ ଏଇ ଫୁଲର ମଧ୍ୟ ନାଁ ମୁଁ ଜାଣିନି। ତ ଆପଣମାନେ ଜାଣିଛନ୍ତି ଏଇ ଫୁଲର ନାଁ, ତାହେଲେ ଜଣେଇ ପାରିବେ। ତ ହାଏ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓ ବନେଇବାର ମୂଳ ଲକ୍ଷ୍ୟ ହେଲା, ତ ମୁଁ ଏଠି ବେଶୀ କିଛି ଦେଖାଇନି ଅବଶ୍ୟ, କିଛି ଗଛ ଲତା, କିଛି ଛୋଟ ଛୋଟ ଫୁଲର ଦୃଶ୍ୟ ଦେଖାଇଛି। ତ ମୁଁ କିଛି କହିବାର ଅର୍ଥ ହେଲା କି ମାନେ ଆମ ଦୁନିଆରେ ଏବେ ମାନେ ମାନେ ସ୍ୱାର୍ଥ ପାଇଁ, ମାନେ ସେଇଟା ଖାଲି ନିଜ କାମ ପାଇଁ, ନିଜ କାମ ପାଇଁ ମାନେ ବଡ଼ ବଡ଼ ଗଛ ଏଗୁଡ଼ାକ ହାଣି ଦେଉଛନ୍ତି। ସେଥିପାଇଁ ମୁଁ କିଛି କହିବାକୁ ଚାହୁଁଛି, ଯଦି ଗଛ ଯଦି ଗୋଟେ ଲଗେଇ ପାରୁନ, ଗଛକୁ ହାଣନ୍ତୁନି। କାହିଁକି ନା ଏବେ ଆମେ ହାଣି ଦେଉଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ଆସିବେ ସେମାନଙ୍କୁ ମାନେ ଅମ୍ଳଜାନର ଏମିତି ଗଛର, ଏବେ ତ ଜାଣିଥିବେ ଖାଲି ଶିଳ୍ପ ଅନୁଷ୍ଠାନ ଗୁଡ଼ାକ ବହୁତ ହେଉଛି। ସେଥିପାଇଁ ତ ଗଛ ଯଦି ଲଗେଇ ପାରିବେନି, ଗଛ ହାଣନ୍ତୁନି। ତ thank you. ଯେଉଁ ମୁଁ ତ ବେଶୀ କିଛି କହି ଜାଣିନି। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ନାଁ ଉମେଶ। Thank you from Odisha.